ଆଜି ଆମେ ବନେଇବା ପାଳଙ୍ଗ ଶାଗ, ଯେଉଁଥିରେ କି ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ଅଛି ମୁଁ କହିଦେଉଛି। ପ୍ରଥମେ ଆମେ ନେବା ମୁଗ ଡାଲି, ପରିବାରେ ଆମେ ନେବା ବାଇଗଣ, ଆଉ ଏଇଠି ଯେଉଁ ମୂଳା ଆଉ ସ୍ପିନାଚ୍, ଯେଉଁଟାକି ପାଳଙ୍ଗ ଶାଗ ଦେଖିପାରୁଥିବେ। ମୁଁ ଆକୁ ଦୁଇ ଥର ସଫା କରିଦେଇଛି ରଖିଛି। ତା ସହିତ ଆମେ ଫୁଟଣ ପାଇଁ ନେବା ରସୁଣ, କଞ୍ଚାଲଙ୍କା ଆଉ ପିଆଜ ଆଉ ସୋରିଷ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା, ଗୋଟେ ପ୍ରେସର୍ କୁକର୍ ନେବା, ତାହିଁରେ ଅଳ୍ପ କିଛି ତେଲ ନେବା ସ୍ମଲ୍ ଲେମନ୍ର, ତା ଭିତରେ ଆମେ ଗୋଟେ ଦୁଇ ମୁଠା ମୁଗ ଯାଇ ନେବା। ଦେଖିପାରୁଥିବେ ଆକୁ ଭଲ ଭାବରେ ଫ୍ରାଏ କରିଦେବା, ଆର କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ଆମର ମୁଗ ଯାଇଟି ବ୍ରାଉନ୍ ହେବା ଆସିଲାଣି। ତାପରେ ଆମେ ଏଥିରେ ଯେଉଁ ଭେଜିଟେବୁଲ ଆମେ କଟ୍ କରିକି ରଖିଥିଲି ତାହା ଆମେ ପକାଇଦେବା। ପ୍ରଥମେ ଆମେ ବାଇଗଣ ପକାଇବା, ତାପରେ ଆମେ ଯେଉଁ କାଟିଥିଲେ ମୂଳା ତାକୁ ମଧ୍ୟ ପକାଇଦେବା। ତା ସହିତ ଆମେ ଯେଉଁ ଶାଗ ନେଇଥିଲେ ପାଳଙ୍ଗ ଶାଗ ତାକୁ ମଧ୍ୟ ଏଡ଼୍ କରିଦେବା। ଭଲ ଭାବରେ ଧୋଇ ଦେଇଥିଲି ପାଳଙ୍ଗ ଶାଗକୁ, ଆପଣମାନେ ଦେଖିପାରୁଥିବେ। ମୁଁ ପାଳଙ୍ଗ ଶାଗ କାଟିନି କାହିଁକିନା ପ୍ରେସର୍ ମାରିବି, ତ ମୁଁ ତାକୁ ଆଉ କଟ୍ କରିନି। ପ୍ରେସର୍ ମାରିଲେ କ'ଣ ନା ଝଟପଟ କୁଆଡ଼େ ଯିବାକୁ ଥିବ, ଅଫିସ୍ କାମ ଥିବ, ବାହାରକୁ ଯିବାକୁ ଥିବ, ତାହେଲେ ଆମେ ଏପରି ଭାବରେ ଝଟପଟ ଖାନା ବନେଇ ପାରିବା। ଆକୁ ଆମେ ଉପର ତଳ କରି ମିକ୍ସ କରିଦେବା। ତା ସହିତ ଆମେ ଏଥିରେ ଆଡ଼୍ କରିବା କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ, ଲିଟିଲ୍ ବିଟ୍ ଅଳ୍ପ। ତାକୁ ଆମେ ମିକ୍ସ କରିକିରି ପ୍ରେସର୍ ଦେଇଦେବା। ଆଉ ଆଇଲେ ଦରକାର ପଡ଼ିଲେ ଆପଣ ଟିକିଏ ପାଣି ଦେଇପାରିବେ, ସେମିତିରେ ହେଲେ ବି ଶାଗରୁ ବହୁତ ପାଣି ବାହାରେ। ଯଦି ନ ଦେଇକି ବି ୱାନ୍ ହୁଇସିଲ୍, ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଦେଖନ୍ତୁ ମୁଁ ପ୍ରେସର୍ ବି ଲଗାଇଦେଲି ଗୋଟେ ହୁଇସିଲ୍, ତାପରେ ଆମେ ପ୍ରେସର୍ କୁକର୍ ବନ୍ଦ କରିଦେବା। ତା ସହିତ ଏପଟେ ଗୋଟେ ମୁଁ କରେଇ ବସାଇଦେଲି, ଯାହାରେ ଆମେ କିଛି ଅଏଲ୍ ନେବା। ସେଥିରେ ଆମେ ପ୍ରଥମେ ସୋରିଷ ପକାଇଦେବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସୋରିଷ ଫୁଟିଗଲା। ସେଥିରେ ଆମେ ଦୁଇଟା କଞ୍ଚା ଲଙ୍କା ନେଇଥିଲେ ତାକୁ ବି ପକାଇଦେବା, ତାପରେ ଯଦି ରସୁଣ ଆମେ ଯେଉଁ ଗୋଟେ ରସୁଣ ନେଇଥିଲେ ତାହାକୁ ବି ଏଡ଼୍ କରିଦେବା। ରସୁଣ ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବ। ଏବେ ଆପଣମାନେ ଦେଖିପାରୁଥିବେ ଆମର ରସୁଣ ବ୍ରାଉନ୍ ହୋଇସାରିଛି। ତାପରେ ଆମେ ଯେଉଁ ଅନିଅନ୍ କାଟିଥିଲେ ପିଆଜ ତାକୁ ପକାଇଦେବା। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ଶାଗ, ମୁଗ ଆଉ ତା ଭିତରେ ଥିବା ବାଇଗଣ ଆଉ ମୂଳା ସବୁ ସିଝି ସାରିଛି। ଆକୁ ଆମେ ଫୁଟଣରେ ମିଶାଇଦେବା। ଆଉ ଗୋଟେ ମିନିଟ୍, ଦୁଇ ମିନିଟ୍ ପାଇଁ ଆକୁ କଟ୍ କରିବା, ବେଶୀ ସମୟ କୁକ୍ କରିବା ଦରକାର ନାହିଁ, କାହିଁକିନା
ऑलरेडी ये सब किसी जिस अच्छी करवा देखिए कैसे सुंदर लगे टेस्टी आम गरम भात पखाड़ भात सहित आम खाईपर आपर भी पालंग शागरे बहुत विटामिन आयरन मात्रा बेस अच्छे आप रेगुलरली भी आप खाइले आप शरीर आयरन मात्रा सामान रो आप देह सुस्थ रखिपे कत सुंदर से आम रही एपरी जदि हेल्दी खाना भिड देखा गरम भात पखाड़ भात सहित आम खाईपर आपर भी पालंग शागरे बहुत विटामिन आयरन मात्रा बेस अच्छे आप रेगुलरली भी आप खाइले आप शरीर आयरन मात्रा सामान रपन को भी देह सुस्थ रखिपे कत सुंदर से आम रही एपरी जदि हेल्दी खाना भिड देखे आप चाहते आम चैनल को सब्सक्राइब करूँ लाइक करूँ और शेयर करेंगे बिल्कुल भी बुलां धन्यवाद।